ଆମେ ସେଇଦିନ ପାଖରୁ ଆଜି ପର୍ଯ୍ୟନ୍ତ ଆମେ ସମସ୍ତଙ୍କି ମାଗି ଆସୁଛୁ ନ୍ୟାୟ, କେହି ଏପର୍ଯ୍ୟନ୍ତ ଆମକୁ ନ୍ୟାୟ ଦେଲେ ନାହିଁ। ପୋଲିସ ତାଙ୍କର କ'ଣ କରୁଥିଲେ ମାସେ ପର୍ଯ୍ୟନ୍ତ କିଛି ବି ତଦନ୍ତ ହେଲାନି। ତାପରେ ବସିଗଲେ ସେମାନେ, କ୍ରାଇମବ୍ରାଞ୍ଚ ବାଲା ଆସିକି ଏବେ ନେଇଛନ୍ତି, ଏ ତଦନ୍ତ ଚାଲିଛି, ତାଙ୍କର କ'ଣ କରିବେ କେମିତି ଜାଣିବୁ। ପ୍ରଥମରୁ ମୁଁ କହି ଆସୁଛି ଯେ ମୋ ଛୁଆକୁ ସେ ବିଦ୍ୟାଭାରତୀ DF ରୋଷେଇଆ ମାରିଛନ୍ତି, ପ୍ରଥମରୁ ମୁଁ କହୁଛି, କିନ୍ତୁ ସିଏ ଆପେ ମରିପାରେନି। ମୋତେ ଆପେ ଯଦି ମରିପାରିଥାନ୍ତା ସିଏ ମୋତେ ଫୋନ୍ କରିକି କହିଥାନ୍ତା, ଜଣେଇଥାନ୍ତା। ଆଗରୁ ମୋ ପୁଅ ସବୁବେଳ ପାଇଁ କୁହେ ମୋତେ, ମୋତେ ଏଠି ମୁଁ ମା ନେଇଯା, ବାପାଙ୍କ ମୋତେ ଏଠି ଟ୍ରାନ୍ସଫର୍ କରିନିଅନ୍ତୁ, ମୁଁ ଏଠି ଭଲରେ ରହୁନାହିଁ, ମୋତେ ଟ୍ରାନ୍ସଫର୍ କରି ନେଇଯା। ସବୁବେଳେ ପାଇଁ ସିଏ ମୋତେ କୁହେ, ମୁଁ କହିନି କ'ଣ କରିମି, ଏଇ ଯେଉଁ କରୋନା ଟାଇମ୍ରେ ମୁଁ ଆଉ ଯାଇପାରେନି। ସିଏ କହିବ ମା ତୁ ଏଠିକି ଆ, ଦିନେ କହିବ ଆଜି ଆ ବୋଲିକି, 2 ଦିନ ପରେ ତା'ର ବସି ତା'ର ବିଦ୍ୟାଭାରତୀ ମନା କରିକି ତା'ର କୌଣସି ଫେରି କହିବ ନା ଟ୍ରାନ୍ସଫର୍ ହେବାର ଅଛି ହେନେ ଯିମି, ଏରେ କ'ଣ କୁହେ। ମୁଁ ଏବେ ତ ସେଇଆ ଶୁଣୁଛି, ସେ ସେଦିନ ସେଠି ଥିଲେ। ଆଗରୁ ମୁଁ କହୁଥିଲି ବଡ଼ ବଡ଼ିକାରଙ୍କ ହାତ ଅଛି, ସେ ପାଇଁ ସେମାନଙ୍କୁ ଘଣ୍ଟ ଘୋଡ଼େଇ ରଖୁଛନ୍ତି। ପୋଲିସ ସେଦିନରୁ କ'ଣ ତଦନ୍ତ କରୁଥିଲା, ମାସେ ହେଲା ନ୍ୟାୟ ତ ଦେଇପାରିଲାନି। ଏବେ ଶୁଣିଲା ବେଳକୁ ସେଠି କଲେକ୍ଟର ଥିଲେ, କ'ଣ ପାଇଁ କଲେକ୍ଟରକୁ ଯାଇଥିଲେ ମୁଁ ତ ଏପର୍ଯ୍ୟନ୍ତ ଜାଣିପାରିଲିନି। କଲେକ୍ଟର କାହିଁକି ଯାଇଥିଲେ, ତାଙ୍କୁ ବି ଡାକିକି ତାଙ୍କୁ ପଚରା ଉଚରା କରାଯାଉ। ଏମାନେ ତ ଦେଇପାରିଲେନି, କ୍ରାଇମବ୍ରାଞ୍ଚ ଚାଲିଛି ତଦନ୍ତ ତାହାର, ମୁଁ ନ ପାଇବା ପର୍ଯ୍ୟନ୍ତ ନ୍ୟାୟ ମୁଁ ତ ବିଶ୍ୱାସ କରିପାରୁନାହିଁ, କିନ୍ତୁ ତାଙ୍କର ଚାଲିଛି ତଦନ୍ତ ଚାଲିଛି, ମୁଁ ସେ ନ ପାଇବା ପର୍ଯ୍ୟନ୍ତ ମୁଁ କେବେ ବିଶ୍ୱାସ କରିବିନି। ଛୁଆକୁ ଯେଉଁ ଭଳିଆ କଲବଲ କରିକି ମାରିଛନ୍ତି, ମୁଁ କେମିତି ଏଥର ବଞ୍ଚିବି। ସେ ସବୁ ତାଙ୍କର ସବୁ ହାତ ଅଛି ନା, ଉପର ଲେବଲର ହାତ ଅଛି, ସେମାନେ ସବୁ ଟଙ୍କା ଖାଇଛନ୍ତି, ଚୁପଚାପ ବସିଗଲେ, ଗଲେ ୟାର ତ କେହି ନାହାନ୍ତି, ଆଉ କିଏ ଏତେ ବାଟ ପର୍ଯ୍ୟନ୍ତ ଆସିବ, ଗଲା ପୋଡ଼ିଗଲା ମରିଗଲା ଗଲା, ଆଉ କାହିଁକି ସେ କହିଦେଇ ଯିବେ। ତାଙ୍କର ଛୁଆ ପିଲା ଥିଲେ ସେ ଆଜି ଏମିତି କରିଥାନ୍ତେ ନା। ହଁ ସିଏ ଥିବେ, ସେଦିନରୁ କାହିଁକି ସେ ପାଟି ଚୁପ୍ କରି ବସିଥିଲେ, ସେ ତ ସେଦିନ ଥିଲେ, ସିଏ ଆଜି ସିନା କ୍ରାଇମବ୍ରାଞ୍ଚ ବାଲା କହିବାକୁ ସେ ଆମେ ଜାଣୁଛୁ, ନହେଲେ ଆମେ ତ ଆଗରୁ ସେଇଟା ଅଭିଯୋଗ କରିଥିନୁ, ଜିଲ୍ଲାପାଳ ସେଠି ଥିଲେ, କାହିଁକି ଥିଲେ, କାହିଁକି ଯାଇଥିଲେ। ଆପଣ ମଧ୍ୟ ଆପଣଙ୍କ ମୁକ୍ତି ପରେ ଜିଲ୍ଲାପାଳଙ୍କୁ, ଏସ୍ପିଙ୍କୁ ଆଉ ଆଇଏସ୍ଙ୍କୁ ଅଭିଯୋଗ କରିଥିଲେ? ହଁ କରାହେଇଥିଲା, ଖୋଲି ନଥିଲେ ନା, ସେମାନେ ମୁହଁ ଖୋଲିଥିଲେନି। ଆଉ DF ସେଠି ଯଦି ସିଏ ସେଥର କିଛି ନୁହେଁ, ଭକ୍ତଭୋଗୀ ନୁହେଁ, ତାହେଲେ ସିଏ 10 ଦିନ କାଳ ତା ଅଫିସକୁ ଆସିଲାନି କାହିଁକି, ଏବେ ଆସୁଛନ୍ତି, ସେତେବେଳେ କାହିଁ ଆସୁଥିଲେନି। ଆଉ ବିଦ୍ୟାଭାରତୀ ସେଦିନ ମୁଁ ଯେତେବେଳେ ମେଡ଼ିକାଲରେ ପଚାରିନି, ମୁଁ କହିନି କେମିତି ତା'ର ନିଆଁ ଲାଗିଲା, କହିଲା ମୁଁ କହିପାରିବିନି। ଆଉ ଜଣେ ପଚାରିଲା, କହିଲା ମୋତେ ବାରମ୍ବାର ସେଇ କଥାକୁ ଆସିଲା କତରୁ ପଚାରୁଛୁ, ମୁଁ କହିପାରିବିନି, ଭଲ ହେଇଗଲା ପରେ କହିମି। ତାହେଲେ ସେ ହେଉଛି ସବୁ ଜାଣିଛି, ବିଦ୍ୟାଭାରତୀ କେମିତି ନିଆଁ ଲାଗିଲା, କେମିତି ପୋଡ଼ିଲା, କ'ଣ କଲା, ସବୁ ସିଏ ଜାଣିଛି। ତାକୁ ଆଣିକି ଥାନାରେ ଅଟକେଇକି ତାକୁ ପିଟାମରା କନେ ଯାଇକି ସେ ବାହାରିବ କଥା, ତାରି କତର ସବୁ କଥା ଅଛି। ନା ତାକୁ ଏଥର ହେଉଛି ଡାକିକି ଆଣିକି ଏଠି ପାରଳା ଖେମୁଣ୍ଡି ଆଣିକି ତାକୁ ସେଠି ପଚରା ଉଚରା କରେ, ସେ ଆପେ ମାନି, ଯଦି ଚାରି ପାହାର ବସିନେ ଆପେ ମାନିଯିବ, ସେଇ କରିଛି ସବୁ କଥା, ମୋତେ ସବୁ କଥା କହିଛି। ସେଟା ତ ମୁଁ କହିପାରିବିନି କ'ଣ ପାଇଁ ମୁହଁ ଖୋଲୁ ନଥିଲେ, କିନ୍ତୁ ସେ ସେଦିନ ସେଠି ଥିଲେ। ଘଣ୍ଟ ଘୋଡ଼ାଉଥିଲେ ଏମାନେ, ପୋଲିସ କି ସାହାଯ୍ୟ କରୁଥିଲେ, ପୋଲିସ ଏବେ ଯଦି ତାଙ୍କୁ ପଚାରୁଛନ୍ତି ପୋଲିସ ଉପରେ କିଛି ଆକ୍ସନ ଆସିବ, ସେଥିପାଇଁ ସେମାନେ ଘଣ୍ଟ ଘୋଡ଼େଇ ରଖୁଥିଲେ। ମୁଁ ତ ଚାହୁଁଛି ମୋର ନ୍ୟାୟ ଦରକାର, ଆଉ ତମର କିଛି ନୁହେଁ, ମୋ ଗୋଟେ ଛୁଆକୁ ଫେରେଇ ଦେବେ କି, ମୁଁ ଜାଣିବି ଯେ ମୋ ଛୁଆକୁ କିଏ ମାରିଛି, ଏତେ କଷ୍ଟ ଦେଇ ମାଇଲା କିଏ, ମୁଁ ଏଇଟା ମୁଁ ଭାବୁଛି। ମୋ ଛୁଆ ଦେହରେ ଟିକେ ଧୂଳି ପକେଇ ଦେଲେ, ପାଇବେନି କ'ଣ ହେଲେ ଆପଣ ଖୁସି?
সেই মানুষ নিয়ে দণ্ড দেনে মানে মো ছুয়া যে ভাবে মারছেন গল গল করিকি যে দোষী বাহারি তাকে যেমি দণ্ড দিয়া যায় সেই ভাবে করি তাকে মরা যাব নহলে।